ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲରେ ଆମେ ମନେ କଲୁ କଲିଜା କଷା କରିବା। ଦେଖା ଆଉ ପାଗ ବି ବଢ଼ିଆ ମସ୍ତ ଦେଇଥିଲା। ବାସ୍, କଲିଜା କଷାରେ ତ ଆମେ ମାନେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ସବୁ ଦେଉଛି। ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ମସ୍ତ ମାନେ ଖାଇବା ସହିତ ଲଞ୍ଚରେ ବି ବଢ଼ିଆ। ଆଉ ତା ସହିତ ଯେଉଁମାନେ ଡ୍ରିଙ୍କସ୍ କରୁଥିବେ, ତାଙ୍କ ପାଇଁ ତ ଓ ଚାଖଣା, ବାପରେ ବାପ! ଥରେ ଖାଇଲେ 100 ଥର ଖୋଜିବେ। ଆପଣ ଦେଖନ୍ତୁ, ତାପରେ ନିଜେ ଘରେ ବନାନ୍ତୁ। କେମିତି କ'ଣ ଲାଗିଲା, ମୋତେ ଲାଇକ୍, ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଆଉ ଘରେ କରନ୍ତୁ ନିଶ୍ଚୟ, ବହୁତ ଟେଷ୍ଟି କରିକି ଦେଖନ୍ତୁ ବାସ୍। ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ। ଭିଡ଼ିଓରେ ଆପଣମାନେ ଦେଖିବେ, ପେହଲେ ଫାଷ୍ଟ ମୁଁ କଲିଜାକୁ ମ୍ୟାରିନେଟ୍ କରିନେବି, ତ ଗୁଳେଇ ଗାଳିକି ରଖିଦେବି। ତାପରେ ତେଲ କଢ଼ାରେ ମୁଁ ତେଲ କିଛି ମାତ୍ରାରେ ସୋରିଷ ତେଲ ଦେଇକି, ଟିକେ ସୋରିଷ ତେଲ ଗରମ ହେଲା ପରେ ଜିରା ପକାଇଦେବି। ତାପରେ ପିଆଜ ପକାଇଦେବି। ପିଆଜକୁ, ଗୋଟା ପିଆଜ କାଟିକି ପକାଇଦେମି। କାଟି ସାରିଲା ପରେ ତାପରେ ଏପଟେ କ୍ୟାପ୍ସିକମ୍କୁ ମୁଁ କାଟିକି ସଜେଇକି ରଖିଦେବି। କ୍ୟାପ୍ସିକମ୍କୁ କାଟିବା ଭିତରେ ସେପଟେ ଟିକେ ଟିକେ ମୁଁ ଖରିକାରେ ପିଆଜକୁ ଏପଟ ସେପଟ ଏପଟ ସେପଟ କରୁଥିବି, ଟିକେ ପିଆଜଟା ସନ୍ତୁଳି ଯିବା ପାଇଁ। ତାପରେ କ୍ୟାପ୍ସିକମ୍ କାଟି ସାରିଲା ପରେ ମୁଁ ହେଉଛି ବିଲାତି ନେବି, ବିଲାତିକୁ କାଟିବି। ବିଲାତିକୁ କାଟିକି ବିଲାତିକୁ ବି ରଖିବି। ସେପଟେ ପିଆଜକୁ ଗୋଳଉଥିବି। ପିଆଜ ତେଲରେ ଭାଜି ହେଇ ଆସିଲା ପରେ, ଟିକେ ଟିକେ ସନ୍ତୁଳିକି ନରମି ଯିବା ପରେ ମୁଁ କ'ଣ କରିମି, କ୍ୟାପ୍ସିକମ୍କୁ ଆଉ ବିଲାତିକୁ ଦୁଇଟାକୁ ସେଇ ତେଲ କଢ଼େଇରେ ପିଆଜ ଉପରେ ପକାଇ ଦେଇକି ଏପଟେ ସେ କଟର ମଟର କଟର ମଟର କରିକି ଖରିକା ସାହାଯ୍ୟରେ କ୍ୟାପ୍ସିକମ୍, ପିଆଜ ଆଉ ବିଲାତିର ଏ ମାନେ ଗୋଟେ କ'ଣ ଘାଣ୍ଟ ଭଳିଆ କରିଦେବି। ତାପରେ ମସଲା, ପିଆଜ, ଅଦା, ପିଆଜ, ରସୁଣ, ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ ଧନିଆ, ଗୋଟା ଧନିଆ ସବୁର ପେଷ୍ଟକୁ ମୁଁ ପକାଇଦେବି। ପକାଇ ଦେଇ ସାରିଲା ପରେ ତାକୁ ଏପଟ ସେପଟ ସେପଟ ଏପଟ କରିକି ଟିକେ ଟିକେ ଗୁଡ଼େଇ ଦେବି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ବା ମଟନ୍ ମସଲା ଗୁଣ୍ଡ, ଯାହା ବି ଆପଣ ଗୁଣ୍ଡ ୟୁଜ୍ କରନ୍ତି, ସେଗୁଡ଼ାକ ଦେଇକି ତାକୁ ପୁଣି ମୁଁ ଏପଟ ସେପଟ ଏପଟ ସେପଟ କରିମି। ପାଣି ଟିକେ ଟିକେ ପାଣି ଦେଇକି ତାକୁ ମୁଁ କଷୁଥିବି। ଦେଲେ କଷା ନା, କଲିଜା କଷା ତ ଟେଷ୍ଟ ଲାଗିବ। ତ କଷିଲେ ହିଁ ଖାଇବାର ଫ୍ଲେଭରର ମାନେ ମସ୍ତ ଟେଷ୍ଟଟା ହିଁ ଆସିବ। ତ ଦେଖନ୍ତୁ, ମୁଁ କଷୁଛି, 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 ମୋର କଷା ଚାଲିଛି। କଷା କଷା ମାନେ ଭିତରେ ସେ ବାସ୍ନାକୁ ମୁଁ ଟିକେ ଟିକେ ସ୍ମେଲରେ ଲାଳ ଗଡ଼ଉଛି। ତାପରେ ଏଠି ମା ଟିକେ ମୋର ପକାଇଦେଲେ ଯେଉଁ ତେଜପତ୍ର, ଫ୍ଲେଭର ପାଇଁ, ମାନେ ସ୍ମେଲ୍ ଆସିବ। ତାପରେ କଲିଜାକୁ ଯେ ମୁଁ ଗୋଳେଇକି ରଖିଥିଲି, ମୁଁ କଷି ସାରିଲା ପରେ ମସଲାକୁ କଲିଜା ଗୁଡ଼ାକୁ ମୁଁ ପକାଇଦେମି। ପକାଇ ଦେଇକି ଏବେ କଲିଜାକୁ ନରମ କରିବା ପାଇଁ ତାକୁ ମୁଁ ଏବେ କଷିବି, ପୁଣି କଷିବି, ଏପଟ ସେପଟ ସେପଟ ଏପଟ ସେପଟ ଏପଟ କରିବି, କଷିବି। କଷି ତାକୁ ଟିକେ ମୁଁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିକି ରଖିଦେମି, ଟିକେ ନରମ ହେଇଯିବ ବୋଲି, ସିଝିବ ବୋଲି କଲିଜାଟା। ତାପରେ ପାଣି ଦେଇକି ଆପଣମାନେ କଲିଜାକୁ କଷେଇବେ। ସେ କଷାକଷି ଚାଲିଛି ଭିଡ଼ିଓରେ, ଆପଣ ଦେଖିବେ। ଦେଖିକି ଭିଡ଼ିଓରେ ଶିଖିବେ, ଦେନେ ଆପଣମାନେ ଜାଣିଯିବେ କେତେ ସୁନ୍ଦର କଲିଜା କଷାର ଟେଷ୍ଟ ହୁଏ। ମୋର ଫାଇନାଲି କଲିଜା କଷା ରେଡ଼ି ହେଇଯାଇଛି। ମୁଁ ଏଠି ମୋ ବାପାଙ୍କୁ ଦେଇଦେଇଛି, ଖାଇକି କହିବେ କେମିତି ହେଇଛି। ଆଉ ବାପା ପୁରା ଟାଣିକି ଖାଇ ଦେଇଛନ୍ତି ଆଉ।